ଜଣେ ନୁହେଁ କି ଦୁଇ ଜଣ। 300 ଝିଅଙ୍କ ବାପା ମହେଶ ସବାନୀ। 300 ଝିଅଙ୍କ ବାପା ପାଲଟି କନ୍ୟାଦାନ କଲେ ଗୁଜରାଟର ଜଣେ ବ୍ୟବସାୟୀ। ବାହାଘର ପରେ ଦେଲେ ଦାମୀ ଉପହାର। 10 ବର୍ଷ ହେବ କରିଆସୁଛନ୍ତି ଏପରି କନ୍ୟାଦାନ। ନିଜର ପିଲା ନଥିବା ଦମ୍ପତିମାନେ ଅନ୍ୟର ପିଲା ବା କୌଣସି ଅନାଥ ପିଲାଙ୍କୁ ଆଇନ ଅନୁଯାୟୀ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା ଆପଣ ଜାଣିଥିବେ ବା ଶୁଣିଥିବେ ନିଶ୍ଚୟ। ମାତ୍ର କେହି ଜଣେ ଏକାଥରକେ 300 ସନ୍ତାନକୁ ପୋଷ୍ୟ ଭାବରେ ଗ୍ରହଣ କରିବା ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 300 ଜଣ ସନ୍ତାନ କେବଳ ବିବାହ ଯୋଗ୍ୟ ଝିଅ। କେବଳ ସେହି 300 ଜଣ ବିବାହ ଯୋଗ୍ୟ ଝିଅଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିନାହାନ୍ତି, ବରଂ ସେମାନଙ୍କୁ ରୀତିନୀତି ଅନୁସାରେ ବେଶ ଧୁମ୍ଧାମ୍ରେ ଉପଯୁକ୍ତ ବରପାତ୍ର ଦେଖି ବାହା କରାଇଛନ୍ତି ଏବଂ ଦେଇଛନ୍ତି ମନଲାଖି ଉପହାର। ଏଥର ଆସନ୍ତୁ ସେହି ଚର୍ଚ୍ଚିତ ଘଟଣା ଆଉ ମହାନ ଚରିତ୍ରଙ୍କ ପାଖକୁ ଯିବା। ଏବେ ପୁଣି ଚର୍ଚ୍ଚାରେ ଗୁଜରାଟର ହୀରା ବ୍ୟବସାୟୀ ମହେଶ ସବାନୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେ ଗତ କିଛିଦିନ ତଳେ ଏକାଥରକେ 300 ଜଣ ବିବାହଯୋଗ୍ୟ କନ୍ୟାଙ୍କୁ ନିଜର ଝିଅ ଭାବରେ ଗ୍ରହଣ କରିଥିଲେ। ସେହି ଝିଅମାନଙ୍କର ନିଜର ଜନ୍ମକଲା ବାପା ନାହାନ୍ତି ଏବଂ ସେମାନେ ଅତ୍ୟନ୍ତ ଗରିବ। ଏପରିକି ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ସମ୍ପୂର୍ଣ୍ଣ ଅନାଥ, ଯେଉଁମାନେ ବିଭିନ୍ନ ଅନାଥ ଆଶ୍ରମରେ ବଡ଼ ହୋଇଛନ୍ତି। ତେବେ ଅନ୍ୟ ଏକ ବଡ଼ କଥା ହେଉଛି, ସେହି ଝିଅମାନେ ବିଭିନ୍ନ ଜାତି, ଧର୍ମ ଆଉ ସମ୍ପ୍ରଦାୟର। ସେମାନଙ୍କୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିବା ପରେ ଡିସେମ୍ବର 13 ଦିନ ଆୟୋଜନ କରିଥିଲେ ଏକ ସାମୂହିକ ବିବାହ ଉତ୍ସବ। ଯିଏ ଯେଉଁ ଧର୍ମର ସେମାନଙ୍କୁ ସେହି ଧର୍ମର ରୀତିନୀତି ଅନୁସାରେ ପାରମ୍ପରିକ ଭାବରେ କନ୍ୟାଦାନ କରାଯିବାର ବ୍ୟବସ୍ଥା କରିଥିଲେ ମହେଶ ସବାନୀ। बेटियों का जो सपना है और ये बेटियों ने जो जिसका पापा ने उसने जो उसकी शादी के लिए सपना देखा है उसको सच करने के लिए हमारी ये कोशिश रही है। आज सुबह के सेशन में 65 बेटियां और शाम के सेशन में 70 बेटियों का शादी होने वाला है। इसमें आज के दिन में 3 मुस्लिम बेटियों का निकाह भी होने वाला है और 1 क्रिश्चियन बेटी की मैरिज होने वाला है और 1 पंजाबी बेटी का मैरिज। ଝିଅମାନଙ୍କ ମଧ୍ୟରୁ କାହାର ହିନ୍ଦୁ ଧର୍ମ ଅନୁସାରେ ହାତଗଣ୍ଠି ପଡ଼ିଥିଲା ତ ମୁସଲିମ ରୀତିନୀତି ଅନୁସାରେ କାହାର ନିକାହ ହୋଇଥିଲା ଏବଂ ଆଉ କେଉଁ ଝିଅର ଖ୍ରୀଷ୍ଟିଆନ ପରମ୍ପରା ଅନୁସାରେ ହୋଇଥିଲା ବାହାଘର। ନିଜର ବାପା କିମ୍ବା ପରିବାରର କେହି ନଥିବାରୁ ଦିନେ ଏପରି ଆଡ଼ମ୍ବରରେ ସେମାନଙ୍କର ବାହାଘର ହେବ ବୋଲି ଆଶା ରଖିନଥିଲେ ସେହି ଝିଅମାନେ। ମହେଶ ସବାନୀ କେବଳ କନ୍ୟାଦାନ କରିନଥିଲେ, ବରଂ ସେମାନଙ୍କୁ ଅନେକ ପ୍ରକାରର ଦାମୀ ଉପହାର ମଧ୍ୟ ପ୍ରଦାନ କରିଥିଲେ। ଏବେ ଜନ୍ମ ନକରି ମଧ୍ୟ ସେହି 300 ଝିଅଙ୍କ ବାପା ପାଲଟି ଯାଇଛନ୍ତି ମହେଶ। ମେରେ ପାପା କି ଜାନେ କେ ବାଦ ମେନେ ସୋଚା ନି ଥା କି ମେରି ଇତନି ଅଚ୍ଛି ଶାଦୀ ହୋଗୀ ଔର ମହେଶ ପାପା ନେ ମେରି ଇତନି ଅଚ୍ଛି ଶାଦୀ କରେ ଉନକା ବହୁତ ବହୁତ ଶୁକ୍ରିୟା ଉନକା ବହୁତ ବହୁତ ଜଜା କଲ୍ଲା ଅଲ୍ଲା ଉନକୋ ଇତନା ଦେ କେ ଓ ହମ ଜେସେ ଲଡ଼କିଓ କା ହମେଶା କରାତେ। ମୁଝେ ପତା ନି ଥା କି ମେରି ଶାଦୀ ଏସେ ହୋଗୀ। ମହେଶ ପାପା ନେ ବହୁତ ଅଚ୍ଛି ଖରେଦୀ କରୱାଇ, ମେହେନ୍ଦି ଲଗୱାଇ, ପାର୍ଲର ମେ ତୈୟାର କରୱାୟା, ବହୁତ ଅଚ୍ଛା ହୈ। और हमेशा मैं ऐसा ही सोचूंगी कि हम जैसी छोकरियों के सर पे महेश पापा का हाथ रहे। तबे अन्य एक बड़ कथा हैला केवल ई प्रथम थरो नुए, बरम आज को 10 वर्ष हेबो अनाथ झियो मानन को पोष्य भावरे ग्रहण करी समान को कन्यादान करी आछंती महेश सवानी। तांको हीरा व्यवसायर लाभरु एक बड़ अंश एही कामरे से प्रतिवर्ष खर्च करिथांती। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଏହି 10 ବର୍ଷ ମଧ୍ୟରେ ଆଇନତଃ ହଜାର ହଜାର ଅନାଥ ଝିଅଙ୍କ ବାପା ପାଲଟି ସାରିଛନ୍ତି। ତାଙ୍କର ଏହି ବଦାନ୍ୟ କାମକୁ ଆଗକୁ ମଧ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।